ବେପାରୀଙ୍କ କଇଁ କୋଠରୀକୁ ଭାଙ୍ଗି ଦିଅନ୍ତି ପାଳଭୂତ। ହଠାତ୍ ଆସି ଯାଆନ୍ତି ଏ ପାଳଭୂତ ଆଉ ଏ ସୁନ୍ଦର କୋଠିକୁ ଭାଙ୍ଗି ଦେଇ ଚାଲି ଯାଆନ୍ତି। ତେବେ କଥାଟି ଟିକେ ଅଜବ ଲାଗୁଥିବ, ନଜର ପକାନ୍ତୁ ଏ ସୁନ୍ଦର କୋଠି ଉପରେ। କୋଠିଟିକୁ କଇଁ ଫୁଲର ପାଖୁଡ଼ାରେ ଆଙ୍କିଛନ୍ତି କୁମାରୀମାନେ, ଆଉ ଏତେ ସୁନ୍ଦର କୋଠିକୁ ଦେଖି ସହିପାରନ୍ତିନି ପାଳଭୂତ। ଭାଙ୍ଗିଦେବା ସହ କୁମାରୀଙ୍କୁ ଭୟ ଦେଖାଇ ଡରାଇଥାନ୍ତି। ତେବେ କୁମାର ପୂର୍ଣ୍ଣିମାରେ ଏପରି ଏକ ପରମ୍ପରା ଦେଖିବାକୁ ମିଳିଛି ଯାଜପୁରର ଧର୍ମଶାଳାରେ। ପ୍ରତିବର୍ଷ ଏହି କୁମାର ଉତ୍ସବକୁ ନିଆରା ଢଙ୍ଗରେ ପାଳିଥାନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସଦାନନ୍ଦପୁର ଗାଁର ଯୁବତୀମାନେ। କୁମାର ପୂର୍ଣ୍ଣିମାର ପୂର୍ବ ସନ୍ଧ୍ୟାରେ ଗାଁ ଦାଣ୍ଡରେ କଇଁଫୁଲ କୋଠରୀରେ ଚିତ୍ର ସାଙ୍ଗକୁ ପାଳଭୂତ ନାଚ ଏହି ଉତ୍ସବ ପାଇଁ ସୃଷ୍ଟି କରିଥାଏ ଭିନ୍ନ ଏକ ପରିବେଶ। ଦର୍ଶକଙ୍କ ଭିଡ଼ରେ ଗାଁ ଦାଣ୍ଡ ଉଛୁଳି ଉଠେ, ଏହାକୁ ଉପଭୋଗ କରିଥାନ୍ତି ଛୋଟରୁ ବଡ଼ ପର୍ଯ୍ୟନ୍ତ। କୋଠିରେ ନାଗବନ୍ଧନ, ରାଧାକୃଷ୍ଣ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୟୂର ଏମିତି ଅନେକ ଗାଁର ଝିଅ ବୋହୂମାନେ ଏସବୁ ଚିତ୍ରପଟକୁ ଆଙ୍କିଥାନ୍ତି। କଇଁଫୁଲ ପାଖୁଡ଼ିଆରେ ଏସବୁ ଚିତ୍ରପଟ ଅଙ୍କାଯାଇଛି। ତେବେ ପରମ୍ପରା ଅନୁସାରେ ଭାଇମାନେ ପାଳଭୂତ ହୋଇ ଏହି କୋଠିକୁ ଭାଙ୍ଗିଥାନ୍ତି। ଏଠି ହେଉଛି କୁମାର ପୂର୍ଣ୍ଣିମା ପୂର୍ବ ଦିନ ଆମେ କୋଠି ପାଳନ କରିଥାଉ। କୋଠି ତ ଆମ ପାଇଁ ବହୁତ ବଡ଼ର କଥା, କାହିଁକିନା ଏଠି ବାହାର ସବୁ ଜାଗାରୁ ଲୋକ ଆସନ୍ତି ଦେଖିବା ପାଇଁ, ଆମେ ବହୁତ ଖୁସି ଥାଉ ଏଇ କୋଠି ପାଇଁ। କୋଠିର କୁମାର ପୂର୍ଣ୍ଣିମା ଠିକ 7 ଦିନ ପୂର୍ବରୁ ଆମେ ଛୋଟ ଛୋଟ ଚଉରାମଳେ କୋଠି କାଟି ଭୋଗ ଦେଇଥାଉ। କୁମାର ପୂର୍ଣ୍ଣିମାର ଠିକ ପୂର୍ବ ଦିନ ହିଁ ଆମେ ଏଇ ବଡ଼ କୋଠି ରୂପେ ପାଳନ କରିଥାଉ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଆମ ଗାଁରେ କୁମାର ପୂର୍ଣ୍ଣିମା ପୂର୍ବ ଦିନ ଏହି କୋଠିକୁ ବହୁତ ଭଲ ଭାବରେ ପାଳନ କରୁଛୁ। ଆମେ ସବୁ କୁଆଁରୀ ଝିଅମାନେ ଚାହିଁ ବସିଥାଉ କେବେ କୋଠି ଆସିବ, କେବେ କୋଠି ଆସିବ। ଫାଇନାଲି ଏ ଯେଉଁ କୋଠି ଆସିଯାଇଛି, ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛୁ। ତ ଆମ କୋଠି ବହୁତ ପୁରୁଣା, 150 ବର୍ଷର ପୁରୁଣା। ଆମେ କ୍ରମାଗତ ଭାବରେ ଏହି କୋଠିକୁ ଏମିତି କରିଚାଲିଛୁ, ଆଉ ଆମେ ଚେଷ୍ଟା କରୁଛୁ କି ଦିନକୁ ଦିନ ବହୁତ ଭଲ କରିବୁ ବୋଲି। ଆମ କୋଠି ବହୁତ ଭଲ ହୁଏ। ଏହି କଇଁ କୋଠି ନିକଟରେ କୁମାରୀମାନେ ଦୀପ ଜାଳି ବନ୍ଦାପନା କରି ଚନ୍ଦ୍ରକୁ ଉପାସନା କରିବା ସହ କାର୍ତ୍ତିକଙ୍କ ପରି ସୁନ୍ଦର ବର ପାଇବାକୁ ଆଶା କରିଥାନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଚିତ୍ରକଳା ବହିରୁ ବିଭିନ୍ନ ଚିତ୍ର କଇଁ ଫୁଲ କୋଠିରେ ଦେଖିବାକୁ ମିଳେ। ଦିନଟା ଆମର କୋଠି କୁମାର ପୂର୍ଣ୍ଣିମାରେ ଝିଅମାନେ ମିଶିକି ଏଠି କୋଠି ତିଆରି କରନ୍ତି, ଯେଉଁଟାକି ଗୋଟେ ଆମର ସାଂସ୍କୃତିକ ଆଉ ପାରମ୍ପରିକ ମାନେ ଆମର ପ୍ରୋଗ୍ରାମ୍ଟା, ଯେଉଁଟାକି ଆମକୁ ଦେଖିଲେ ବହୁତ ଖୁସି ଲାଗେ ଆଉ ସମସ୍ତେ ବହୁତ ଏନ୍ଜୟ କରନ୍ତି। ଆଉ ଏଇଟା ପିଓରଲି ୱେଷ୍ଟର୍ନ କନ୍ସେପ୍ଟ, ଗୋଟେ କୋଠି ଆମର ଯେଉଁଟାକି ବହୁତ ପୁରାଣ ଯୁଗରୁ ରହିଛି, ସେଇ ମତକୁ ନେଇକି ଆମର ଏଇଟା ତିଆରି କରାହେଇଛି। ସଦାନନ୍ଦପୁର କୋଠି ସମଗ୍ର ଯାଜପୁର ଜିଲ୍ଲା, ଏଭଳି ବି କହିବାକୁ ଗଲେ ସମଗ୍ର ଓଡ଼ିଶାରେ ଏକ ନିଆରା ପର୍ବ। ସାଂସ୍କୃତିକ ବିଭାଗ ତରଫରୁ ଇଏ ପର୍ବଟିକୁ ସହଯୋଗ କରିବା ସଙ୍ଗେ ସଙ୍ଗେ କିଛି ସରକାରୀ ଅନୁଦାନ ବା ସରକାରୀ ବ୍ୟବସ୍ଥା କଲେ ଇଏ ଅନୁଷ୍ଠାନତା ଜୀବିତ ରହିପାରନ୍ତା ଏବଂ ଇଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ଘଟନ୍ତା। କୁମାର ପୂର୍ଣ୍ଣିମା ଉତ୍ସବରେ କଇଁଫୁଲ କୋଠି ପାଇଁ ଖ୍ୟାତି ଅର୍ଜନ କରିଥିବା ସଦାନନ୍ଦପୁର ଗାଁର ଏହି ଉତ୍ସବ ପଛରେ ଥିବା ପରମ୍ପରା ଓ ଐତିହ୍ୟକୁ ମନେ ପକାଇଦିଏ। ଯାଜପୁର ଧର୍ମଶାଳାରୁ ଆନନ୍ଦ ମହାରଣଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।